ଏତେ ଥଣ୍ଡା ଲାଗିବାର ହେ, ପୁରା ଶୀତଟା ପୁରା ଜବର ପଡ଼ୁଛି ହେ। ଚାଲୁନାହାନ୍ତି କୁଆଡ଼େ ଟିକେ କଡ଼ା ଚା'ଟେ ପିଇ ଆସିବା। ଆଉ କ'ଣ କଡ଼ା ଚା' ପିଇବା, ଆଜିକାଲି ତ ସେ ନିଆଁ ଲଗା ଲୋକ ଗୁଡ଼ାକ ସେ ଚା' ଦେହରେ ସେ ଚାଖୁଣ୍ଡା ପତ୍ରର ଗୁଣ୍ଡ ଆକା ମିଶେଇ ଦେବାର। କ'ଣ କହିବ, ଦୁନିଆଟା ଆକା ପୁରା ଭେଜାଲ ହେଇଗଲା। ଛାଡ଼ନ୍ତୁ, ଏ ଦୁନିଆ ଭିତରେ କିଛି କିଛି ଲୋକ ଏମିତି ଅଛନ୍ତି ଭଲ ଚା' ଆକା ବନଉଛନ୍ତି ହେ। ଆୟୋ, ଚାଲୁନାହାନ୍ତି ଟିକେ ଦମନ ଯୋଡ଼ିଆଡ଼ୁ ପଳେଇ ଆସିବା। ଆୟୋ, ସେଠି ବୁଝୁଛି ହେ, ସେଇଠି ବେଶୀ ଶୀତ ପଡ଼ିବାର। ହେଲେ କ'ଣ ହବ, ସେଇଠି ଗୋଟେ ଭେଜାପୁଟ ବୋଲି ଗୋଟେ ବଜାରଟେ ଅଛି, ସେଇଠି କ'ଣ ଚା ମିଳୁଛି ହେ। ଆପଣ ଥରେ ପିଏ ତାପରେ କହିବେ। ଚାନ୍ଦିନୀ ଆମକୁ ନେଇଥିଲା ଚା ଆକା ପିଇବା ପାଇଁ, ଚାଲନ୍ତୁ। ହେ ଭଗବାନ, କ'ଣ ହେଲା ହେ? ଆୟୋ, ଏଠି ମୁଁ ଚା ପିଇବାକୁ ଆସିଥିଲି, ଏଠି ମାଉସୀର ପିଠିଟା କ'ଣ ଏମିତି ଜଳି ଯାଇଛି। କିଲୋ ମାଉସୀ, ଏଇଠି ଚା କରୁଛୁ, ଟିକେ ଜାଗ୍ରତରେ ଥାଇକି ଚା'ଟା କରିପାରୁନୁ କିଲୋ? ଏଇଟା ପିଠିଟା କେମିତି ପଡ଼ିଲୁ ତୁ? ଆୟୋ, କେଡ଼େ କଥା ହେଇଗଲା ହେ। ବିଚାରି ଲକ୍ଷ୍ମୀ ରାଜୁ ମାଉସୀଟା ଦେଖ ଏ କେତେ କଷ୍ଟ ପାଉଛି। ମାଉସୀ କିଲୋ, ଏମିତି କେମିତି ହେଲା? ଚାରିଜଣ କଷ୍ଟମର ଆଇଲେ, କଷ୍ଟମର ଆଇକି ଚା ମାଗିଲେ, ଚା ମାଗିଲା ବେଳକୁ ମୁଁ ଚା ଦେଲି। ତାପରେ ତାଙ୍କ ପଛକାନେ ଛିଡ଼ା ହେଇଛନ୍ତି ବୋଲି ମୁଁ ଜାଣିନି, ହଠାତ୍ରେ ପଡ଼ିଗଲା ହେଇଛି, କିନ୍ତୁ ଅଜାଣତର ପଡ଼ିଗଲା। ଆଉ ମା କ'ଣ କରୁଛନ୍ତି, ଚା ଦେଇକିରି ଛିଡ଼ା ହେଇଥିଲେ, ସିଏ ଯିଏ ହତା ହେଇ ସିଏ ପଛକାନେ ଛିଡ଼ା ହେଇଛନ୍ତି। ଇଏ ମା ଜାଣିପାରିଲାନି, ପଛକୁ ଘୁଞ୍ଚି ଗଲା ବେଳେ ଚା'ଟା ଆଉ ପଡ଼ିଯାଇଛି। ସେ ହାବିଲଦାର ଅଛନ୍ତି ଥାନାରେ, ରାମଜୋଟି ଥାନା। ମାଉସୀ ଲୋ, କିସ କରୁଛୁ ତୁ? ହେଲେ ଚା ବିକିବୁ ରେ, ଟିକେ ଜାଗ୍ରତରେ ବିକିବୁ ନା, ଆଉ ଏମିତି ପଛୁଆ ଯାଇ କା ଦେହରେ ମାଡ଼ ହେଇଯିବୁ, ଚା'ଟା ଉପରେ ପଡ଼ିବ, କ'ଣ ହେଲା ଦେଖ ତ? ମୋତେ ବଡ଼ ଦୟା ଲାଗୁଛି, ଆଉ ତା ସହିତ ସେ ସାର୍ଙ୍କୁ ପୁରା ମୋତେ ଧନ୍ୟବାଦ ଜଣେଇବାକୁ ପଡ଼ୁଛି। ଦେଖ, ସେ ସାର୍ ନେଇକି ତୋର ଟ୍ରିଟମେଣ୍ଟ କଲେ ବୋଲି, ନହେଲେ ଗରିବ ଲୋକ ତୁ, ତୁ କେଉଁଠୁ ପଇସା ଆଣିଥାନ୍ତୁ ଲୋ? କେତେ କଷ୍ଟ ପାଇଥାନ୍ତୁ, ମାନିବାକୁ ପଡ଼ିବ ସେ ପୋଲିସ ଆଜ୍ଞାଙ୍କୁ। କିଛି ଦୋଷ ନ କରିବି, ତତେ ନେଇକି ଦେଖ କେମିତି ଟ୍ରିଟମେଣ୍ଟ କଲେ, ନ କରିଥିଲେ ତୋର ଅବସ୍ଥା କିଅଣ୍ଡା ହେଇଥାନ୍ତା, ଜାଣିଛୁ ନା ତୁ? ଓହୋ, ବଡ଼ ବାଧା ହେଇଥିବ ଏ ମାଉସୀ ତତେ, ହଁ ମାନିବାକୁ ପଡ଼ିବ ସେ ପୋଲିସ ଆଜ୍ଞାଙ୍କୁ। ଆଜିକାଲି ଦୁନିଆରେ ଲୋକ କରିକି ବି ମୁହଁ ଫେରେଇକି ପଳାଉଛନ୍ତି, ଏକ୍ସିଡେଣ୍ଟ କରିଦେଇକି ବି ଧାଇଁକି ପଳାଉଛନ୍ତି, ଲୋକ ମରିଲା କି ଜିଇଁଲା ଆକା ଦେଖୁନାହାନ୍ତି। ଏଇ ଦେଖ, ଏ ପୋଲିସ ଆଜ୍ଞା କିଛି ଦୋଷ ନ କରିକି ବି ମାହାଳିଆଟରେ ତୋର କେମିତି ଟ୍ରିଟମେଣ୍ଟ କରେଇଲେ, ସାଲ୍ୟୁଟ୍ ଏ ପୋଲିସ ଆଜ୍ଞା ଆପଣଙ୍କୁ। ମୁଁ ଚା କରିକି ଦୁଇ ତିନି ଜଣକୁ ଦେଉଥିଲି, ଦୁଇ ତିନି ଜଣ ଦେଉଥିଲି ପୋଲିସ ଆଜ୍ଞା, ଆଜିକାଲି ପଛାଡ଼ି ଚା ପକେଇଦେଲେ। ମାଉସୀଟା ପୁରା ପାଗଳ ହେଇଯାଇଛି ଲୋ ହେ। କିଲୋ ମାଉସୀ, ଆଉ ଟିକେ ପୂର୍ବରୁ ପୁରା ଅଲଗା କଥା କହୁଥିଲୁ, ଏବେ କ'ଣ ଇଣ୍ଡିଆ କଥା କହିଲୁଣି? ତୁ ମୋତେ ଏତେ କନଫ୍ୟୁଜ୍ କର ନା, ଆଉ ଥରେ କହିଲୁ, କ'ଣଟା କହିଲୁ? ଚା କରିକି ଦୁଇ ତିନି ଜଣକୁ ଦେଉଥିଲି, ଦୁଇ ତିନି ଜଣ ଦେଉଥିଲି ପୋଲିସ ଆଜ୍ଞା, ଆସିକିରି ପଛାଡ଼ି ଚା ପକେଇଦେଲା। ତାଙ୍କ ନାଁ ଜାଣିଛ କି? ହତା। କିସ ଲୋ ମାଉସୀ, ଏତେ କନଫ୍ୟୁଜ୍ କରଉଛୁ ହେ? ଜମା ହୁଅନ୍ତୁନି ହେ। ଏବେ ଯୋଉଟା ଆକା ମାଉସୀ କହିଲା ସେଇଟା ଆକା ସତ, ପୁରା 100%। ଆଙ୍କେ ହେଲେ କୋରାପୁଟ ଦାମନଯୋଡ଼ି ଭେଜାପୁଟ ବଜାରର ଲକ୍ଷ୍ମୀ ରାଜ ମାଉସୀ ହେ। ଇଏ କ'ଣ ଟିକେ ଚା ଦେବାକୁ ସେ ପୋଲିସ ଆଜ୍ଞାଙ୍କୁ ଟିକେ ଲେଟ୍ କରିଦେଲେ ବୋଲି ପୋଲିସ ଆଜ୍ଞା କ'ଣ କଲେ ଆପଣମାନେ ତ ଦେଖିଲେ। ଆଉ ଟିକେ କ୍ଲିୟର କରିଦେଉଛି, ଚା ଫିଙ୍ଗାଡ଼ି ଦେଲେ, ଗରମ ଚା ଫିଙ୍ଗାଡ଼ି ଦେଲେ ହେ ଏ ମାଉସୀଙ୍କ ଉପରକୁ, ଆଉ ମାଉସୀ ଏକବାର ଦେଇଦେଲେ ଭଲ କରି ମିଡ଼ିଆବାଲାଙ୍କ ଆଗରେ। ଆଙ୍କେ ହେଉଛନ୍ତି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଭେଜାପୁଟ ବଜାରର ଲକ୍ଷ୍ମୀ ରାଜ ମାଉସୀ। ଆଙ୍କେ କେତେ ବଢ଼ିଆ ଚା ଦୋକାନ କରିବାର ହେ, ଆଙ୍କର ଏତେ ଚର୍ଚ୍ଚା ଶୁଣିକି ଆଙ୍କ ଦୋକାନକୁ ଏକା ଚା ପିଇବାକୁ ଆସିଥିଲି, ଆଉ ଚା ପିଇବାକୁ ଖୁସିରେ କ'ଣ ମୁଁ ଆସିଥିଲି। ଆଉ ଦେଖ ଏ ମାଉସୀଙ୍କର ଅବସ୍ଥା କ'ଣ ଦେଖୁଛି, ଆଉ ଜାଣିଛନ୍ତି ଏ ମାଉସୀଙ୍କର ଅବସ୍ଥା କେମିତି ହେଇଛି, ମାନେ କିଏ କରିଛି? ଗୋଟେ ପୋଲିସ ଆଜ୍ଞା ଆଙ୍କ ଚା ଦୋକାନକୁ ଚା ପିଇବାକୁ ଆସିଥିଲେ ହେ, ମାଉସୀ କ'ଣ ଚା ଦେବାକୁ ଟିକେ ଲେଟ୍ କରିଦେବାରୁ ମାଉସୀଙ୍କର ପିଠିକୁ ଚା ଫିଙ୍ଗାଡ଼ି ଦେଲେ ହେ। କି ଗରବ ହେ ପୋଲିସ ବାବୁ ଆପଣଙ୍କର,
ଅମଣିଷ ହେ ଆପଣ, ଲାଜ ସରମ ନାହିଁ ତମ ମୁହଁରେ। ତମ ଘର ବାଲିକି କହିଲନି ଘରେ ଚା ବନେଇ ଦେଇଥାନ୍ତ ଜଲ୍ଦି ଜଲ୍ଦି, ଏଇଠି କାଣ ଆସୁଥିଲ? ଗରିବ ଲୋକଟା ଉପରେ ଚା ଦେବାକୁ ଟିକେ ଲେଟ୍ କରିଦେଲା ବୋଲି ଚା ଢାଳି ଦେବ କିଏ? ଓହୋ, ପୋଲିସ ବାବୁଙ୍କର ପାରଦ ଚଢି ଯାଇଥିଲା ବୋଧେ ମୁଣ୍ଡକୁ, ନା ବର୍ଦିର ଗରମ ବେଶୀ ହେଇଯାଇଥିଲା ମୋ ମାଉସୀ? ଜିନ୍ଦ ସତ କଥା କହିଦେଇଛି ଏ ମିଡ଼ିଆ ସାମ୍ନାରେ। ଆମର ଏ ହାବିଲଦାର ମାନେ ହୋତା ବାବୁ ମୋ, ମୋତେ କିସ ଲାଗୁନି ହେ ଇଏ କ'ଣ ମାଲପତ୍ର ଦେଇକି କଥାଟାକୁ ସଲ୍ଭ କରିଥିବେ। ଆଇ ଯିଏ ମାଲପତ୍ର ଦବା ଲୋକ, ସିଏ କ'ଣ ରାଗିକି ଚା ଫିଙ୍ଗାଡ଼ିବ? ଏଇଠି ବି ସିଏ ଆକା ଧମକେ ଧାମକେଇକି ମାଉସୀକୁ ବୁଝିପାରୁଛ ତ? କ'ଣ ବୁଝିପାରୁନାହାନ୍ତି ମୋ, ଚୁପ୍ କରେଇ ଦେଇଛନ୍ତି। ଟିକେ ମୁଁ ସାର୍ଙ୍କ ସହିତ ଟିକେ କଥା ହେଇଯା। ଆଜ୍ଞା ସାରେ, ହଁ ଆମେ ବୁଝୁଛୁ ଆପଣ ଷ୍ଟ୍ରେସ୍ରେ ଥିବେ, ହେଲେ ଏ ଷ୍ଟ୍ରେସ୍ର ଷ୍ଟ୍ରେସ୍ଟା ଅଲଗା କେଉଁଠି ସୁଝେଇଲେ? ଚୋର ଖଣ୍ଡଙ୍କ ପାଖରେ ସୁଝେଇଲେ ଆପଣ ହିରୋ ଲାଗିବେ, ଗରିବ ମାଉସୀ ତା ପାଖରେ ଯେଉଁ ସୁଝଉଛନ୍ତି କ'ଣ ଲାଗୁଛନ୍ତି ଜାଣିଛନ୍ତି? ଲୋକମାନେ କ'ଣ କହୁଛନ୍ତି? ଭିଲେନ୍, ଆ ସତେ ହେ ତମେ ଭିଲେନ୍। ଥିବା ଲୋକଙ୍କ କଥା ତ ଛାଡ଼, ଆମେ ଆକା ଦେଖିପାରୁଛୁ। ଯେଉଁ ଲୋକ ଦେଖିପାରୁନଥିବ ତାକୁ ଯାଇ କହିବ ଆଏ ଚାଟା ଢାଲିଲେ କେଉଁଠି ପଡ଼େ, ସିଏ କହିବ ପାଦରେ ପଡ଼େ କି ଜଙ୍ଗରେ ପଡ଼େ, ଏ ପିଠୁଟାରେ କେମିତି ପଡ଼ିବ, ଇଏ ଛାଟି ଦେଇଥିବେ କଥାରେ ନାଇଁ। ଗାଈ ତ ଗାଈ କାଳି ଗାଈ, କସରାର କ୍ଷୀର କଷ, ଧୋଇ ଧାଇ ହେଲେ କ'ଣ ହବ ହେ, ଲୁଚି ଯିବ କିଏ ଦୋଷ।